ମୁଁ କରଞ୍ଜି ଜଗାଦାସର ମା। କେତେ ଆଇଲେ କେତେ ଗଲେ, ଜଗା ମୋର ଜଗା ପୁଅ। ସେ ଚଢ଼େଇର ପେଟ ଚିହ୍ନେ, ଅଭାବ ଅସୁବିଧାରେ କାନ୍ଥ ପରି ଠିଆ ହୁଏ। ଯେତେ ରାତି ହଉ ଡାକ ପକେଇଲେ ଆଖିକୁ ଆଲୁଅ କରି ବାହାରକୁ ବାହାରେ। ମେଘ ପାଣି କଥା କ'ଣ କହିବି, ଏଡ଼େ ମୋଟର ମେଘ ବରସୁଥିବ। କେତେବେଳେ ଛତା ମୁଣ୍ଡେଇକି, କେତେବେଳେ ଓଦା ସରସର ହେଇକି ଏ ଗାଁ ସେ ଗାଁ ବୁଲେ। ନଈ ବଢ଼ିରେ ଛାତିକୁ ଛେପ ପକେଇ ବେକେ ପାଣିରେ ପଶେ। ଜୀବନକୁ ପାଣି ଛଡ଼େଇ ସୁଅରେ ବୁଲେ। ପଞ୍ଚାୟତରେ କାହାକୁ ରୋଗ ବୈରାଗ ହେଲେ ତା ହାତରୁ ଗୁଣ୍ଡା ଖସି ପଡ଼େ। ପୁଅ ଭାରିଜାଙ୍କୁ ଲୁଚେଇ ଘରୁ ଧାନ ଚାଉଳ ବିକେ। ଆ ତା ପାଖରେ ହାତ ପାତେ। ଥାନା କଚେରୀ କଥା ଛାଡ଼, ପକେଟରୁ ପଇସା ସାରି ପର ପାଇଁ କଚେରୀ ପିଣ୍ଡାରେ ବସେ। ଭାରି ଠାକୁର ଭକ୍ତିଆଟେ। ବାପା ମା ତାକୁ ଜଗା ପାଖରୁ ମାଗି ଆଣିଥିଲେ ବୋଲି ଜଗନ୍ନାଥଙ୍କୁ ମୁଣ୍ଡରେ ମୁଣ୍ଡାଏ। ମୋଟାମୋଟି ଭାବରେ କହିଲେ ଜଗା ଭଳି ପୁଅ ଭାଗ୍ୟରେ ଥିଲେ ମିଳେ। ଘରେ ଖାଇବାକୁ ନଥିବ, ଛୁଆ ତିନିଟା ଚିରା ଫଟା ପିନ୍ଧି ଅଧା ପେଟରେ ସ୍କୁଲକୁ ଯାଉଥିବେ। ଭାରିଜା ମୁଠେ ପାଣି କାଚ ଆଉ ଡିବେ ସିନ୍ଦୁର ପାଇଁ ବାପ ଘରକୁ ଖବର ଦଉଥିବ ସେ ବାହାରିବ ଦେଶ ସେବାରେ। ସେଇଥିପାଇଁ ତ ଲୋକେ କୁହାକୁହି ହଉଛନ୍ତି, ସେବାରେ ସେବାରେ ଯିଏ ଆୟୁଷ ଦେଲା ଆହୁତି ସେ ମଣିଷ ଜଗା ଦାସ। ମନେ ପଡ଼େ ଦିନ ରାତି। ସତରେ ମୋ ଜଗାଟା ପର ପାଇଁ ନିଜକୁ ଖୁଚୁରା ପଇସା ପରି ଖର୍ଚ୍ଚ କରିଦେଲା। ଜଗାରେ ତୋ ମା ସତିଆ ନିତି ଦୁଃଖିନ ହେଇ ମୋ ପାଖରେ ମୁଣ୍ଡ ବାଡ଼ଉଛି। ମୋତେ ଟାଣି ଘୋଷାଡ଼ି ପକେଇ କହୁଛି, କହଲୋ କରଞ୍ଜି ମୋ ଦୁଃଖିନ କୁଆଡ଼େ ଗଲା। ମୁଁ ତାକୁ ବୁଝେଇ ଦେଲି, ତମେ ଦି ପରାଣୀ ତାକୁ ଯାହା ପାଖରୁ ମାଗି ଆଣିଥିଲ ସେ ତାରି ପାଖକୁ ଗଲା। ଆଉ ଅଧିକ କିଛି କହିବାର ନାହିଁ। ଖାଲି ଗୋଟେ କଥା କହିବି, ଦୁନିଆର କୋଉ ମା ପୁଅର 11 ଦିନ ପାଇଁ କାହାକୁ ନିମନ୍ତ୍ରଣ କରେନି। ହେଲେ ମୁଁ ଏମିତି ଗୋଟେ ମା ଯେ ମୋ ପୁଅର 11 ଦିନ ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ବୁଢ଼ୀ ମାଟା ନେଉନ ହଉଛି, ଯେତେ କାମ ଥାଉ ପଛେ ମୋ ପୁଅ 11 ଦିନକୁ ନିଶ୍ଚୟ ଆସିବେ। ଜଗା ଆନନ୍ଦ ବଜାରରେ ଦିଟା ଭୋଜନ କରିବେ। ଏତିକିରେ ରହିଲି। ଇତି ଜଗା ମା କରଞ୍ଜି।